ମା ମା ଏକ ନିବିଡ଼ତାର ଆବେଗ, ମା ପୁଣି ସ୍ନେହ ଓ ସୁରକ୍ଷାର ବଳୟ। ମା ସେ ତ ଏକ ଜୀବନ ଓ ଜନ୍ମର ବାସ୍ତବ ଆଇନା। ପୃଥିବୀରୁ ମହାକାଶ ପର୍ଯ୍ୟନ୍ତ, ଜ୍ଞାନରୁ ସମ୍ମୋହନ ପର୍ଯ୍ୟନ୍ତ ବିସ୍ତୃତ ସେ ଶବ୍ଦର ଅର୍ଥ। ଯେଉଁ ଶବ୍ଦର ଆକାର ଓ ବିକାର ନାହିଁ, ସମସ୍ତ ସମ୍ପର୍କରୁ ଯେ ଊର୍ଦ୍ଧ୍ୱରେ, ସେ ହେଉଛି ମା। ବିଶ୍ୱ ମାତୃ ଦିବସର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ମା ଜଣେ ଭଲ ଭଉଣୀ ଓ ଭଲ ସାଙ୍ଗ ମଧ୍ୟ। ମା ସମସ୍ତଙ୍କର ଜାଗା ନେଇପାରିବ, କିନ୍ତୁ ମାର ଜାଗା କେହି ନେଇପାରିବେ ନାହିଁ। ସେଥିପାଇଁ କାହା ଉପରେ ବିଶ୍ୱାସ କରନ୍ତୁ ବା ନ କରନ୍ତୁ, କିନ୍ତୁ ସର୍ବଦା ବାପା ମାଙ୍କ ଉପରେ ଭରସା ଓ ବିଶ୍ୱାସ ନିଶ୍ଚୟ କରନ୍ତୁ। କାରଣ ଦୁନିଆରେ ଆଶା ଓ ଭରସା ଛାଡ଼ିଦେଲେ ବଞ୍ଚିବା ଅସମ୍ଭବ ହୋଇଥାଏ। ମା ଏଭଳି ଏକ ନାଁ ଯିଏ ନିଜ ଆୟୁଷକୁ ବାଜି ଲଗେଇ ବାତ୍ସଲ୍ୟର ଗଙ୍ଗାଧାର ଦେଇ ଭିନ୍ନ ଅଗଣାରେ ଫୁଟେଇ ପାରେ ବଂଶଲତିକା। ଯିଏ ନିଜ ସନ୍ତାନ ପାଇଁ ଦଧିଚି ସାଜି ସମର୍ପି ଦିଏ ନିଜ ତମାମ ଜୀବନ। ସାରା ସଂସାରରେ ଗୋଟିଏ ନାଁ ସବୁ ଝଡ଼ ଆଗରେ ଛାତି ପତେଇ ହୋଇଯାଏ ଠିଆ। ହଁ, ସେ ହେଉଛି ଜଗଦମ୍ବା। ସେ ହେଉଛି ମୋ ମା। ସତ କହିବାକୁ ଗଲେ ବାପା ମା କୋଉଥିରେ ଗଢ଼ା କେଜାଣି ନିଜ ପୁଅ ଆଉ ଝିଅ ପାଇଁ ଏତେ କଷ୍ଟ ସହନ୍ତି, କିନ୍ତୁ କେବେ ଭାଙ୍ଗି ପଡ଼ନ୍ତିନି। ସତରେ ମା ତୁ ମହାନ। ସେଥିପାଇଁ ଭଗବାନ ସବୁଠାରେ ରହିପାରିବେ ନାହିଁ, ତେଣୁ ସେ ମା ସୃଷ୍ଟି କରିଛନ୍ତି ଆମ ପାଇଁ। ମନ ଯାହାର ମମତାର ସାତ ସାଗର, ଝରୁଥାଏ ଟୋପା ଟୋପା ଅମୃତ ଝର। ଯାହା ପାଦେ ମଥା ପାତେ ଏଇ ସାରା ଦୁନିଆ, ସେ ହେଉଛି ମା। ସବୁବେଳେ ନିଜେ ଦୁଃଖେ ରହି ଆମକୁ ହସାଏ, ନିଜେ ଭୋକେ ରହି ଆମକୁ ଖୁଆଏ। ଜାଣିଛନ୍ତି ତାର ନାଁ କ'ଣ? ସେ ହେଉଛି ମା, ଆମ ମା। ଏ ଦୁନିଆ ହେଉଛି ବଡ଼ ଅଜବ। ଏ ଦୁନିଆରେ ବିନା ସ୍ୱାର୍ଥରେ ଯଦି କିଏ ଭଲ ପାଉଛି, ତାହେଲେ କେବଳ ଜଣେ ହିଁ, ସିଏ ହେଉଛି ମା। ମା ବୋଲି ସିନା ଏ ଗୋଟିଏ ଅକ୍ଷର, କିନ୍ତୁ ଦୁନିଆରେ ସବୁଠୁ ମଧୁର। ପଣତ କାନିରେ ଘୋଡ଼ାଇ ଦେଲେ ଛୋଟ ଲାଗେ ଆମକୁ ଏଇ ସଂସାର। ମା ସେ ହେଉଛି ଆମ ମା। ମୁଁ ଭୁଲ କଲେ ଯିଏ କ୍ଷମା କରିଥାଏ, ମୁଁ ଭୁଲ ବାଟରେ ଗଲେ ଯିଏ ରାସ୍ତା ଦେଖେଇଥାଏ, ମୋ ଦୁଃଖ ସୁଖରେ ଯିଏ ସାଥିରେ ଥାଏ, ସେ ଆଉ କେହି ନୁହେଁ, ସେ ହେଉଛି ମୋ ମା। ମା ପାଞ୍ଚଟା ଲୋକଙ୍କୁ ପାଞ୍ଚ ପ୍ରକାରର ରାନ୍ଧିକି ଦେବାରେ ଆନନ୍ଦ ପାଏ, ହେଲେ କେବେ ଆଗ ଖାଇବା ଦେଖିନି। ବଳିଯାଏ ଯାହା ତାକୁ ହିଁ ଖାଏ। ତ ଫ୍ରେଣ୍ଡସ୍, ଏଇ ମାତୃ ଦିବସ ଅବସରରେ ସମସ୍ତଙ୍କୁ ଗୋଟିଏ ଅନୁରୋଧ, ଘରେ ମା ଯାହା ବି ଖାଇବାକୁ ଦେଉଛନ୍ତି ତାକୁ ନା ପସନ୍ଦ ନ କରି ଖାଇଦେବା ଭଲ ହେବ। କାରଣ ଦୁନିଆରେ କିଛି ଏମିତି ମଣିଷ ଅଛନ୍ତି ଯାହାଙ୍କ ପାଖରେ ଖାଇବାକୁ ଖାଦ୍ୟ ନଥାଏ କିମ୍ବା ଖାଇବାକୁ ଦେବାକୁ ମା ନଥାଏ।